ନିର୍ଣ୍ଣୟର ନିର୍ଣ୍ଣାୟକ ଭୂମିକାରେ ଏବେ ଦର୍ଶକ ସେବିକା କୃଷ୍ଣା କୁମାରୀଙ୍କ ବାୟୋଗ୍ରାଫିକୁ ନେଇ ଏବେ ଫିଲ୍ମ ପରଦାରେ ତେଜସ୍ୱିନୀ। ମେଗା ଧାରାବାହିକ ଭାଗ୍ୟରେଖାରେ ନାରୀ ସହିତ ନୀତି କଟୁଥିବା ଘଟଣାର ଚିତ୍ର। ଶୋରୁମ୍ରେ ସୁପରଷ୍ଟାର ଅନୁଭବ। ସିନେ ଜର୍ନାଲିଷ୍ଟ କବିତାଙ୍କ ବିଟ୍ ବକ୍ସିଂ ସାଙ୍ଗକୁ ବଲିଉଡ ଟ୍ରେନିଂ ମିକ୍ସ ବ୍ୟାଗ୍ରେ ସୋସିଆଲ ନ୍ୟାସନାଲ କନ୍ସର୍ଟ 2024। ଏଥରର ଇ3ରେ ଇ3 ଏଇ ରବିବାର ସକାଳ 9:30 ଓ ରାତି 9:30ରେ। Associate sponsor मजबूती रो गारंटी मंगलम टैंक्स एंड पाइप्स। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।